ପିଲାମାନେ, କୁମାର ଜିମ୍ର ଚୂଳକୁ କାଟି ଦଉଛି ଆଉ ତାକୁ ତାର ଗୋଲାମ ବନେଇ ଦଉଛି। କୁମାର ପ୍ରଥମେ ଜିମ୍କୁ ତାର ଛୋଟ କୁଡ଼ିଆକୁ ବଡ ମହଲରେ ପରିଣତ କରିବା ପାଇଁ କହୁଛି। ତାପରେ ଜିମ୍ କୁଡ଼ିଆଟାକୁ ମହଲରେ ପରିଣତ କରିଦଉଛି। କୁମାର ଘରକୁ ଆସିକି ଜିମ୍ର ଚୂଳକୁ ଗୋଟେ ମାଟି ହାଣ୍ଡିରେ ଲୁଚେଇକି ରଖିଦଉଛି, ଯେମିତି ଜିମ୍ ଚୁଟିକୁ ନ ପାଇବ। କୁମାର ଆଦେଶରେ ଜିମ୍ ଘରେ ତାର ସୁନାର ବର୍ଷା କରୁଛି। ଏହା ଦେଖିକି କୁମାରର ସ୍ତ୍ରୀ ବହୁତ ଖୁସି ହୋଇଯାଉଛି। ତାପରେ କୁମାର ବହୁତ ଧନୀ ହୋଇଯାଉଛି ଆଉ କୁମାରକୁ ଯେଉଁମାନେ ଇଜ୍ଜତ ଦେଉନଥିଲେ, ସେମାନେ ଏବେ କୁମାରର ସାଲାମ କରିବାକୁ ଲାଗୁଛନ୍ତି। ତାପରେ କୁମାର ଗାଁର ଜମିଦାର ଘରେ ଖାଇବାକୁ ଲାଗୁଛି। ଧୀରେ ଧୀରେ ଦୀପାବଳିର ପର୍ବ ଆସିଯାଉଛି ଆଉ କୁମାର ସ୍ତ୍ରୀ କୁମାରକୁ ଘର ସଫା କରିବା ପାଇଁ କହୁଛି। ତାପରେ କୁମାର କହୁଛି, ଆମକୁ ଏବେ କିଛି କରିବାକୁ ପଡିବନି, ଏସବୁ କାମ ଆମର ଜିମ୍ କରିଦବ। କୁମାର ଜିମ୍ କୁ ଡାକୁଛି ଆଉ ଆଦେଶ ଦଉଛି, ତୁ ମୋ ଘର ସବୁ ଜିନିଷ ସଫା କରିଦେ। ତାପରେ କଣ ହେଲା ଜାଣିବା ପୂର୍ବରୁ ଆପଣ ଆପଣଙ୍କ ବୋଉଙ୍କୁ ଅଧିକ ଭଲ ପାଉଥିଲେ, ବୋଉଙ୍କ ପାଇଁ ଏ ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଶେଷରେ ଜିମ୍ ଘର ସଫା କରୁଥିବା ସମୟରେ ହାଣ୍ଡିଟି ତଳେ ପଡିକି ଭାଙ୍ଗି ଯାଉଛି। ତାପରେ ଜିମ୍ ଚୁଟିକୁ ପାଇକି ତା ମୁଣ୍ଡରେ ଲଗେଇ ଦଉଛି ଆଉ କୁମାର